let him pass. अरे आज चा मिलिबो ना नाही आज्ञा ससुर जी नौची कौन नौची नौची आधा घंटा ला कोच नौची नौची किछ नहीं किया सुनो बयस ता छड़ा बीमारी सह लड़ीबा को हेले आपण को क्षमता दरकार आउ सेथि पई मु चाहारे अदा डालचीनी लवंग गुजराती पुदीना तुलसी सब पकई देछि आपण पी की देखंत ना केते टेस्टी सेई छी अच्छा बहु जेते बळे एते जिंस पकेलो आउ छाडलो काई की तेल टिक छुंको कर दलनी भलई थांता अच्छा ससुर जी आपण को छुंको चा भी भल लागे आपण मते कहि देई थांते ना मु एबे जाय की छुंको चा बने के आणु छी तमो मुंडो कोन खराब होई जाय छी ए सब पकाउ की त के कहला तुमको मुझ कपे चा आई ये सब कौन पक आनी हाँ सका सका महल टाक उठाऊ पकाच कहीं लगुच शाशु मु नुह तमें गलु कस्तूरी आउ कपे चा कर नहीं आस ठीक अच्छे शाशुमा आज्ञा नमस्कार अरे करण बाबा आस आस नमस्कार नमस्कार ठाकुर तुमर मंगल करंतु आज आम कथा केमिति मन पड़ला बाबा एक्चुअली मते बाणी डकैथिले किछ ऑफिस काम पेंका अरे तमे करण को चिन्ही छ ना की तांकु राजवीर चाकरी दे छी बहुत भल कामिका पिला हाँ बाबा कौन मैनेजर अच्छ तुम्हें आज्ञा सीनियर ऑपरेशन मैनेजर हाँ हाँ सीनियर ऑपरेशन मैनेजर अरे कस्तूरी करण आस कपे चा अधिका नहीं आस अरे करण बाबू नमस्कार नमस्कार केमती अछ मु भलो अछ आपण केमती अछंती मु त एकदम ब्यूटीफुल स अछि अच्छा कहिलो तमे चाह से त कोन खाइबो मु जां की फास्ट फास्ट बनै देबी नहीं किछि दरकार नहीं चाह हेले चलिबो ठीक अछि मु बाणी के डाकी आनु छी तमे एठी बसो बाबा हला थैंक यू
ତମେ ତମ ନାଁ କ'ଣ କହୁଥିଲ? ଆଜ୍ଞା କରନ୍ତ। ତମେ ସିଏ ନା ଯେ ସଂଗ୍ରାମ ସାଙ୍ଗରେ ଅଫିସରେ ମାରପିଟ କରିଥିଲା, ମାଡ଼ଗୋଳ ମାନେ ଯିଏ ମୋ ପୁଅ ଉପରକୁ ହାତ ଉଠେଇଥିଲା ତା ସାଙ୍ଗେ ମାରପିଟ କରିଥିଲା, ତାକୁ ରାଜବୀର ଅଫିସରେ ଚାକିରି ଦେଇଛି। ତୋର ସାହସ କେମିତି ହେଲା ମୋ ପୁଅ ଉପରକୁ ହାତ ଉଠେଇବା ପାଇଁ? ଦେଖନ୍ତୁ ସାର୍, ସେଦିନ ମୁଁ ସଂଗ୍ରାମଙ୍କ ଉପରେ ହାତ ଉଠେଇ ନଥିଲି, ଜଷ୍ଟ କେବଳ ସେ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ତାଙ୍କ ହାତ ଧରିଦେଇଥିଲି, ଦ୍ୟାଟ୍ସ ଇଟ୍, ଆଉ କିଛି ବି ନୁହଁ। ତାକୁ ଛୁଇଁବାକୁ ତୋର ସାହସ କେମିତି ହେଲା ବେ? ତୋ ହାତ କାଟିକି ଫୋପାଡ଼ି ଦେବି। ସାର୍ ପ୍ଲିଜ୍ ମୋ କଲର୍ ଛାଡ଼ନ୍ତୁ, ପ୍ଲିଜ୍ ମୋ କଲର୍ ଛାଡ଼ନ୍ତୁ। ଦେଖନ୍ତୁ ସାର୍, ମୋ କଲର୍ ଛାଡ଼ନ୍ତୁ। ଠିକ୍, ଚୁପ୍ କର, ଆଉ ଏଠୁ ବାହାରି ଯା। ଜାଣିଛ ତମେ କାହାର ଅତିଥି ଚର୍ଚ୍ଚା କରୁଛ? ଏଇଟା ସାପ, ଆଉ ସାପକୁ ତମେ କ୍ଷୀର ପିଇବାକୁ ଦଉଛ। ଇଏ ତମ ପୁଅ ଉପରକୁ ହାତ ଉଠେଇଥିଲା, ଶଶୁର ଜୀ ଆପଣଙ୍କ ପୁଅ ବି ତ ମିଷ୍ଟେକ୍ସ କରିଥିବେ ନା? ସାର୍ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ। ସେଦିନ ସଂଗ୍ରାମ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ଅଭଦ୍ରାମୀ କରୁଥିଲେ, ବାସ୍ ସେ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ କେବଳ ତାଙ୍କ ହାତ ଧରିଥିଲି, ତାଙ୍କ ଉପରକୁ ହାତ ଉଠେଇ ନଥିଲି। ଦେଖିଲେ ତ ଶଶୁର ଜୀ, ମୁଁ କହୁଥିଲି ନା। ଗଜରା, ମୁହଁ ବନ୍ଦ କରାଅ ତମ ବୋହୂର। ବାହାରେଠୁ ଗୁରୁଜନ ବୋଲି ମୁଁ ସେତେବେଳୁ ଆପଣଙ୍କ ସହିତ ଭଦ୍ରାମୀରେ କଥା ହେଉଥିଲି, ନହେଲେ ନହେଲେ କ'ଣ କରିବି? ହାତ ଉଠୁ ମୋ ଉପରକୁ, ହାତ ଉଠ, ହାତ ଉଠୁ ମୋ ଉପରେ। ଦାଦା,
ଜଣଙ୍କ ସହିତ କଥା ହେବାର ଇଏ କୋଉ ପ୍ରକାର ଢଙ୍ଗ? ଭାଗ୍ୟ ଭଲ କହ, ଏ ଯାଏ ଖାଲି ତା ସାଙ୍ଗେ ମୁଁ କଥା ହେଇଛି। ଏମିତି ଦି ପଇସା ଲୋକଙ୍କୁ ମହଲ ଭିତରେ ପୁରେଇବା ଉଚିତ ନୁହେଁ, କଥା ହବ ତ ଦୂରର କଥା। ଦାଦା, କରଣଙ୍କୁ ମୁଁ ଏଠିକି ଡାକିଛି, ସିଏ ଆମ ଏମ୍ପ୍ଲୟି। ହଁ ଜାଣିଛି, ଯୋଉ ଲୋକ ମୋ ପୁଅ ଉପରକୁ ହାତ ଉଠେଇଛି ତମେମାନେ ତାକୁ କମ୍ପାନୀରେ ଚାକିରି ଦେଇଛ। ହଁ, ପ୍ରଥମ କଥା ହେଲା କରଣ ସଂଗ୍ରାମ ଉପରେ ହାତ ଉଠେଇ ନଥିଲେ। ସଂଗ୍ରାମ ଆମ କ୍ଲାଏଣ୍ଟସ୍ ମାନଙ୍କ ସହିତ ଅଭଦ୍ରାମି କରୁଥିଲେ, ଆଉ ସେଇ ସିଚୁଏସନ୍କୁ କରଣ ବହୁତ ଭଲ ଭାବରେ ସମ୍ଭାଳିଥିଲେ। ଆଉ ଦ୍ୱିତୀୟ କଥା ହେଲା ସେଇ ସବୁ ଦେଖିକି ରାଜବୀର ତାଙ୍କୁ ଚାକିରିରେ ରଖିଲା। କରଣ ଏ ଚାକିରିକୁ ଡିଜର୍ଭ କରନ୍ତି। ହେଲେ ଏବେ ମୁଁ କହୁଛି, ଏବେ ଚାକିରିରୁ ବାହାର କର। ଲୋକଟାକୁ କମ୍ପାନୀରେ ଗୋଟେ ସେକେଣ୍ଡ ବି ବରଦାସ୍ତ କରିପାରିବେନି। ସେଇ ନିଷ୍ପତ୍ତି ରାଜବୀରର, ତମେ ତା ସହିତ କଥା ହେଇଯିବ। ମୁଁ ସେ ନିଷ୍ପତ୍ତି ମାନୁନି। ବାରିଠୁ ବାହାର। କାଲିଠୁ ଯେମିତି ଅଫିସରେ ତୁ ଦେଖାଯିବୁନି। ରଣଜିତ, ବିଷୟରେ ଯାହା ବି ନିଷ୍ପତ୍ତି ନିଆଯିବ ରାଜବୀର ହିଁ ନେବ। ଯଦି ତୁ ଏ ନିଷ୍ପତ୍ତିକୁ ମାନୁନୁ ତାହେଲେ ରାଜବୀର ଆସିବା ଯାଏ ତୁ ଅପେକ୍ଷା କର। ଏବେ ଏସବୁ ତାମସା କରିବା ଦରକାର ନୁହଁ। ମା, ତମଠୁ ମୁଁ ଏଇଆ ଆଶା କରୁନଥିଲି। ସବୁବେଳେ ତମେ ଏହା ହିଁ କରିଆସିଛ, ଆଜି ବି ତମେ ମୋ ସାଥ ଦେଲନି। ଆମ ସରି କରନ, ଦାଦାଙ୍କର ତମ ସହିତ ଏମିତି ବିହେଭ୍ କରିବା ଆଦୌ ଉଚିତ ନଥିଲା। ଆକ୍ଚୁଆଲି ସେଦିନ ସଂଗ୍ରାମ ଓ ତମ ଭିତରେ ଯାହା ବି ହେଇଥିଲା ସେସବୁ ଭାବି ଦାଦା ନିଜକୁ ରୋକି ପାରିଲେନି। ଇଟ୍ସ ଓକେ ବାଣି, ମୁଁ ବୁଝିପାରୁଛି। ଚାଲ ଆମେ ଫ୍ୟାକ୍ଟ୍ରି ଭିଜିଟ୍କୁ ଯିବା। ଜେଜେମା, ମୁଁ ଫ୍ୟାକ୍ଟ୍ରି ଭିଜିଟ୍ ଯାଉଛି କରଣଙ୍କ ସାଙ୍ଗରେ। ଠିକ୍ ଅଛି ବାଣୀ, ତମେ ଦୁହେଁ ଯାଅ। ଏଇ ଜାଗା ମୋହନ
ଏଇଠି ଆମେ କିଛି ସମୟ ରହିବା। ଆଜ୍ଞା ସାର। ଆଚ୍ଛା ଶୁଣ ତ, ଏଇଠି ଯେଉଁ ଚା ଦୋକାନ ଅଛି ମୋ ପାଇଁ ଟିକେ ଚା ନେଇକି ଆସ। ଆଜ୍ଞା ମୁଁ ଦେଖୁଛି। ହଁ, ଏ କାମ ଶେଷ ନ ହେବା ପର୍ଯ୍ୟନ୍ତ ତମ ଘରକୁ ଯାଇପାରିବନି। हाँ नैना, रिलैक्स नैना, रिलैक्स, किसी भी नहीं, किसी भी हो बने। बाबू जा, बाबू जा। अरे हाँ हाँ, थैंक यू। खड़ूस मते चाकरी रे रखिबे ना बाहर कर देले, मु तो काम ठीक से करि पारलिनी, से जहा चाहुतले ठीक से या हला। मिस्टर तो मीटिंग को हेले मत्ते कहीं कॉल कर गाड़ी दबा को कॉल करना तो मुझे काम सारी पारनी से
जा हो कटी गला आउ फोन करिवेनी। पूनी फोन कर चुन्दी निश्चय रागे की फोन कर चुन्दी। नहीं, एबे फोन उठे भी नहीं। पौरे पचाले कहे भी क्लिनिक के डॉक्टर को बाहर थी ले। झीओ मो कॉल रिसीव करना थी कहेंगे। कोड़ी भेजी है चंदी। न जाने जाने वो फोन उठाना थी। आओ जमा फोन करी बेनी। हेले रागे की नाक को फुली दी थी बेनी।